ମୁଁ ଗୋଟେ ଦିନ ଭଗବାନଙ୍କୁ ପଚାରିଲି, ମୋ ଭିତରେ ଏ କେମିତିକା ସ୍ୱର? ସେ ହସିଲେ ମୋ ଉପରେ ଆଉ କହିଲେ, ତୁମର ଇଚ୍ଛା ଅନ୍ୟ କିଛି ଥିଲା ଏବଂ ତୁମର ଉପାୟ ଅନ୍ୟ କିଛି। ଆତ୍ମାକୁ ସମ୍ଭାଳିବାର ଥିଲା, କିନ୍ତୁ ତୁମେ ତୁମର ଚେହେରାକୁ ସଜାଡ଼ିବାରେ ଲାଗି ପଡ଼ିଲ। ମଣିଷ ସେବେ ହାରିଯାଏ ଯେବେ ସେ ଜାଣିବାକୁ ପାଏ ଯାହାକୁ ଆମେ ନିଜର ସବୁକିଛି ବିବେଚନା କରୁ, ହେଲେ ଆମେ ତାଙ୍କ ପାଇଁ କିଛି ନୁହଁ। ତୁମେ ଯେତେ ଭଲ ମଣିଷ ହୁଅନ୍ତୁ ନା କାହିଁକି, ତୁମେ କାହାର କାହାଣୀରେ ଖରାପ ଲୋକ ନିହାତି ହୋଇଥିବେ। କାରଣ ଲୋକମାନେ ସର୍ବଦା ନିଜ ସ୍ୱାର୍ଥ ଅନୁଯାୟୀ ଲୋକଙ୍କ ବିଷୟରେ ଚିନ୍ତା କରନ୍ତି। ତ୍ରୁଟି ତ ସମସ୍ତଙ୍କର ଅଛି, କିନ୍ତୁ ଦେଖାଯାଏ କେବଳ ଅନ୍ୟମାନଙ୍କର। ସାପର ଦାନ୍ତରେ, ବିଛାର ଲାଞ୍ଜରେ ଏବଂ ମନୁଷ୍ୟର ମନରେ କେତେ ବିଷ ପରିପୂର୍ଣ୍ଣ ଏହା କହିବା କଷ୍ଟକର। ଯେଉଁ ସମ୍ପର୍କ ଆମକୁ କନ୍ଦାଇ ଦିଏ ତାଠାରୁ ନିବିଡ଼ ସମ୍ପର୍କ କିଛି ନାହିଁ ଏବଂ ଯେଉଁ ସମ୍ପର୍କ ଆମକୁ କାନ୍ଦିବାକୁ ଛାଡ଼ିଦିଏ ତାଠାରୁ ଦୁର୍ବଳ ସମ୍ପର୍କ କିଛି ନଥାଏ। ବିଷର ବି ଗୋଟେ ଲିମିଟ୍ ରହିଛି। ମରିବା ପାଇଁ ହେଲେ ଅଳ୍ପ, ଆଉ ବଞ୍ଚିବା ପାଇଁ ବହୁତ ସାରା ପିଇବାକୁ ପଡ଼ିଥାଏ। ମୃତ୍ୟୁ ବୟସ ଦେଖେନି କି ଜାତି ଦେଖେନି, ଯାହାକୁ ପାଏ ତାକୁ ସାଥିରେ ନେଇ ଚାଲିଯାଏ। ଶିକ୍ଷା, ତୁମେ ମୋତେ ବହୁତ କିଛି ଶିଖାଇଲ, କିନ୍ତୁ ଧନ୍ୟବାଦ, ତୁମେ ମୋତେ କାହାର ହୃଦୟକୁ ଆଘାତ କରିବାକୁ ଶିଖାଇ ନାହଁ। ମିଳିଛି ତ ବହୁତ କିଛି ଏଇ ଜୀବନରେ, ହେଲେ ଆମେ ତାକୁ ଗଣତି କରୁ ଯାହାକୁ ଆମେ ପାଇପାରିବା ନାହିଁ।